ଲିଆ ବଡ଼ି ପକେଇବି ବୋଲି ଏଇ ଲିଆକୁ ମୁଁ ସ୍ପେଶିଆଲି ଭୁବନେଶ୍ୱରରୁ ମଗେଇଥିଲି। ମୋ ସାଙ୍ଗମାନେ ଯେଉଁ ଆସିଥିଲେ, କେହି କେହି ଲିଆକୁ ଖଇ ମଧ୍ୟ କୁହନ୍ତି। ଆଉ ମୋ ହଜବେଣ୍ଡକୁ ଏଇ ଲିଆ ବଡ଼ି ବହୁତ ହି ଭଲ ଲାଗେ ଆଉ ମୋତେ ବି ମଧ୍ୟ ବହୁତ ଭଲ ଲାଗେ। ଆମ କଟକ ସାଇଡ଼୍ରେ ଏଇ ଲିଆ ବଡ଼ି ବହୁତ ହୁଏ, କିନ୍ତୁ ମୁଁ କେବେ ଦେଖିନି ବାଲେଶ୍ୱରରେ କିଏ ଲିଆ ବଡ଼ି କରୁଥିବାର। କିନ୍ତୁ ଯେଉଁମାନେ ଖାଇଛନ୍ତି, ସେମାନେ ଜାଣିଛନ୍ତି କେତେ ଟେଷ୍ଟି ଲାଗେ। ଯେଉଁମାନେ ଖାଇନାହାନ୍ତି, ଥରେ ଏଇ ଲିଆ ବଡ଼ି ବନେଇକି ଖାଆନ୍ତୁ ଟିକେ, ସବୁବେଳେ ଆପଣଙ୍କୁ ବନେଇକି ଖାଇବାକୁ ଇଚ୍ଛା ହେବ। ଆଉ ବନେଇବା ବି ବହୁତ ସହଜ। ଲିଆକୁ ନେଇଗଲି, 50 ଟଙ୍କାର ଲିଆ ମିଳିଥିଲା। ଏଇଟା ହେଲା ବଡ଼ ପ୍ୟାକେଟଟା 20 ଟଙ୍କା ଆଉ ଛୋଟ ପ୍ୟାକେଟ ଗୁଡ଼ାକ 10 ଟଙ୍କା। ତ ଯେତିକି ହେବ ହେବ, ଆଉ ତାପରେ ଆଉ ମଗେଇକି ପୁଣି ଆଉ ତିଆରି କରିବା। ଆଉ ଲିଆ ବଡ଼ି କରିବା ପୂର୍ବରୁ ତାର ଖଇ ଗୁଡ଼ାକ ଭଲରେ ବାଛି ଦେଇଥିବେ, ନହେଲେ ଖାଇଲା ବେଳକୁ ସେମାନେ ଟିକେ ଟାଣ ଟାଣ ଲାଗିବ। ତ ଏଠି ମୁଁ ନେଇଛି ସାଙ୍ଗମାନେ, ପାଣି କଖାରୁର ପାଣିଟାକୁ ନେଇଛି। ମୁଁ ବଡ଼ି କରିଥିଲି ଯେଉଁ, ସେ ପାଣି କଖାରୁ ବଡ଼ି, ତାର ପାଣିଟାକୁ ମୁଁ ରଖିଦେଇଥିଲି, ସେଇଥିରେ ମୁଁ ବନେଇବି। ଆପଣଙ୍କ ପାଖରେ ଯଦି ପାଣି କଖାରୁର ପାଣି ନଥିବ, ଆପଣ ଚାହିଁଲେ ଦହି ୟୁଜ୍ କରିପାରିବେ। ତାପରେ ମୁଁ ଧୀରେ ଧୀରେ ତାକୁ ଦେଉଛି, କାରଣ ସବୁ ପାଣି ଲାଗିବ କି ନ ଲାଗିବ। ଅଳ୍ପ ଅଳ୍ପ ଦେଉଛି, ଯେତିକି ପାଣି ଲାଗିବ। ତାକୁ ଭଲରେ ମୁଁ ଚକଟି ଦେଲି। ସ୍ୱାଦ ଅନୁସାରେ ଲୁଣ ନେଇଗଲି। ଏଠି ନେଇଗଲି ଚିଲି ଫ୍ଲେକ୍ସ ନେଇଗଲି, ଆଉ ତା ସହିତ ନେଇଗଲି ରାଶି। ଆପଣ ଚାହିଁଲେ ଏଥିରେ ବାଦାମ ମଞ୍ଜି ପକାଇ ପାରିବେ, ଅଦା ଛେଚିକି ପକାଇ ପାରିବେ, ଯାହା ପକାଇବେ। କିନ୍ତୁ ମୁଁ ଏତିକି କରେ, ମୋତେ ଏତିକି ହିଁ ପକାଇଲେ ଭଲ ଲାଗେ। ତ ତାକୁ ନେଇକି ଭଲରେ ଚକଟା ଚକଟି କରିକି ରଖିଦେଲି। ତାପରେ ଏଇ ଥାଳିରେ ମୁଁ ପକାଇବି, ସେଥିଲାଗି ସେଥିରେ ଟିକେ ତେଲ ଲଗାଇଦେଲି। ତାପରେ ତାକୁ ନେଇକି ବଡ଼ି ସେପ୍ର ଏମିତି ଛୋଟ ବଡ଼ ଯେଉଁ ସାଇଜ୍ର କରିବେ, ଆପଣମାନେ ସେଇ ସାଇଜ୍ର କରିପାରିବେ। ଆଉ କିଛି ନାହିଁ, ତାକୁ ନେଇକି ବଢ଼ିଆରେ ପୁରା ଖରାରେ ଶୁଖେଇ ଦେବେ। ତ ସାଙ୍ଗମାନେ, ବଡ଼ି କରିବାର ଏଇଟା ହେଉଛି 3-4 ଦିନ ପରର ଭିଡ଼ିଓ। ଦେଖନ୍ତୁ, ବଡ଼ି ମୋର ପୁରା ସରିଗଲାଣି, ଆଉ ଅଳ୍ପ ଅଛି। ତ ଚାରିଟା ବଡ଼ି ମୁଁ ଏଠି କରିନେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିବେ ଆଉ ତେଲକୁ ବେଶୀ ଗରମ କରିବେନି। ଏଇ ଦେଖନ୍ତୁ, ଫଟାଫଟ ବନିଗଲା। ଆଜି ପଖାଳ ଖାଇବି। ଲିଆ ବଡ଼ି ହେଲେ ପଖାଳ ଭାତ ପୁରା ଜମିଯିବ। ତା ସହିତ କରିଥିଲି ମିକ୍ସଚର୍, ଛୁଇଁ ଆଳୁ ଭଜା ଆଉ ପାଗ ପାଣି, ଆଉ ତା ସହିତ ଲିଆ ବଡ଼ି ହେଇଗଲା। ଆଉ କିଛି ଦରକାର ନାହିଁ।